ବାବୁର ପିଲା ଜନ୍ମ ପାଇ ନାବାଳକକୁ ବଳି ପକାଇଲା ଶ୍ୱଶୁର। ବାଲେଶ୍ୱର ଖନ୍ତାପଡ଼ା ନୂଆପୁରରେ ଚାଞ୍ଚଲ୍ୟକର ଘଟଣା। ପରିତ୍ୟକ୍ତ କୋରୁ ମୃତଦେହ ଉଦ୍ଧାର। ପୋଲିସ ଆଗରେ ସବୁ ଦୋଷ ମାନିଲା ଅଭିଯୁକ୍ତ। କୃଷି ବିଲ୍କୁ ବିଜେଡିର ବିରୋଧ। କ୍ଷୁଦ୍ର ନାମମାତ୍ର ଭାଗଚାଷୀଙ୍କ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ନଥିବା ଦର୍ଶାଇଲେ ବିରୋଧୀ। ସେପଟେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଯୁକ୍ତି, ମଧ୍ୟସ୍ଥ ଓ ଦଲାଲ ବ୍ୟବସ୍ଥାର ଅନ୍ତ କରି କୃଷକଙ୍କୁ ମିଳିବ ଉଚିତ ମୂଲ୍ୟ। ରାଜ୍ୟରେ 700 ପିଲା କରୋନା ମୃତ୍ୟୁ ସଂଖ୍ୟା ଆଜି 10 ମୁଣ୍ଡ ନେଲା ମହାମାରୀ। ରାଜ୍ୟରେ ସର୍ବାଧିକ 4330 ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2556 ସ୍ଥାନୀୟ ସଂକ୍ରମଣ। 1774 ନୂଆପଡ଼ାରେ ବାଘମୁଣ୍ଡ ଛାଲ ଜବତ। ଦୀପାଛର ଗାଁରେ ବନ ବିଭାଗର ଚଢ଼ଉ। 3 ଜଣଙ୍କୁ ଅଟକ ରଖି ପଚରା ଉଚରା। ବାରହା ମାଂସ ସହ ବଜ୍ରକାପ୍ତା କାତି ଜବତ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ଏକି ସମ୍ମାନ। ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଘର ଭାଙ୍ଗିବାର 22 ଦିନ ପରେ ବି ହେଲାନି ମରାମତି। ପଡ଼ୋଶୀଙ୍କ ଘରେ ଏବେ ବି କଟୁଛି ଜୀବନ। ଅମାନିଆକୁ ଛାତ୍ର ନିୟମ ଉଲ୍ଲଙ୍ଘନ କରି ଟ୍ୱିନ୍ ସିଟିରେ 7975 ଜଣ ଗଣିଲେ ତଣ୍ଡ। 34 ଦୋକାନ ସିଲ୍। ନିୟମ ମାନିବାକୁ ଟ୍ୱିଟ୍ ଯୋଗେ ଅନୁରୋଧ କଲା କମିଶନରେଟ୍ ପୋଲିସ। ଏବଂ ଆଜିଠୁ 4 ଦିନ ବର୍ଷା। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି। 7 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।